ଏ ବୋଉଲୋ ମରିଗଲି ଲୋ, ଏ ବୋଉ ମରିଗଲି ଲୋ। ପିଇସି ମା ଖାଲି କୁଣ୍ଡେଇ ହେଉଛି ଲୋ, କାଖ ବାଳଠୁ ଆରମ୍ଭ କରି ଭିତର ବି କୁଣ୍ଡେଇ ହେଉଛି ଲୋ। ମା କ'ଣ କରିବି? ଏ ବୋଉ ବୋଉଲୋ ପିଇସି ମା ଲୋ, ମରିଯିବି ଲୋ ମରିଯିବି। ପିଇସି ମା ଖାଲି କୁଣ୍ଡେଇ ହେଉଛି ଲୋ, ଦେହ ହାତ କ'ଣ କରିବି ଟିକେ କୁଣ୍ଡେଇ ଦେଲ ମା, ପିଠି ପଟ କୁଣ୍ଡେଇ ଦେଲ, ପିଠି ପଟ କୁଣ୍ଡେଇ ଦେଲ। ହଉ ଲୋ ମା, ବୋଉଲୋ ମରିଗଲି ଲୋ। ତୋର ଏମିତି କ'ଣ ପାଇଁ କୁଣ୍ଡେଇ ହେଉଛି? କ'ଣ କାଲି ପଚା ପରିବା ପତ୍ର କିଛି ଖାଇ ଦେଇଥିଲୁ କି? ହେ ପିଠି କୁଣ୍ଡେଇ ଦେଲି ଲୋ, ଏ କ'ଣ ଫଳିଗଲାଣି ତୋ ଦେହ ସାରା। ତୁ କ'ଣ ଖାଇଛୁ କହିଲୁ ଆଗ? ଛି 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 ଛି, ଏ ମୁଁ କାଖ ତୋର କୁଣ୍ଡେଇ ପାରିବିନି, ତୋ କାଖ ଗନ୍ଧଉଛି। ଛି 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 ଛି, ଏ ତୁ କ'ଣ ଖାଇଛୁ? ଏ ଭଗବାନ, ମୁଁ କ'ଣ କରିବି? ଯାଉଛି କାହାକୁ ଡାକିକି ଆଣିବି। ନାଇଁ ଲୋ ପିଇସି ମା, କାଲି ଲକ୍ସ ସାବୁନରେ କାଖକୁ ସଫା କରିଛି, ଜମା ବି କୁଣ୍ଡେଇ ହେବନି, ପୁରା ବାସ୍ନା ହେବ। ଟିକେ କୁଣ୍ଡେଇ ଦେଲ। ହଉଲୋ ହଉଲୋ ମରିଗଲି ଲୋ, ଏ ବୋଇଲୋ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଏ ବୋଇଲୋ କ'ଣ ହେଇଗଲା ଲୋ, ମରିଗଲି। ଏ ଭଗବାନ ବଞ୍ଚା ବଞ୍ଚା। ଏ ବୋଉ ପିଇସି ମା ପିଠି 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 ଟିକେ କୁଣ୍ଡେଇ ଦେ, ପିଠି ପିଠି। ତମ ମେଡିସିନଟା ଠିକ୍ କାମ କରୁଛି ଖୁଡ଼ି। କ'ଣ ନାଗିନ ଡ୍ୟାନ୍ସ ଭଳି ଖାଲି ନାଚୁଛି ସେ। ସେମିତି ଡୋଜ୍ ହିଁ ଦିଆହେଇଛି, କାମ କରିବନି କେମିତି? ଦେଖ ଦେଖ ଆଗକୁ କ'ଣ ହେଉଛି, କେତେ ମଜା ଲାଗୁଛି ଦେଖ ଖାଲି। ପିଇସି ମା ଚୁଟି ଭିତରେ ବି କୁଣ୍ଡେଇ ହେଲାନି ଲୋ, ମରିଗଲି ଲୋ ମା। ପେଟ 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 ମରିଗଲି ଲୋ ପିଇସି ମା, କେତେ ଜୋରରେ କୁଣ୍ଡେଇ ହେଉଛି ଲୋ ମା, ମରିଗଲି। କ'ଣ ହେଉଛି ତାର? ଏମିତି ଡିସ୍କୋରେ ନାଚିଲା ଭଳିଆ ଡ୍ୟାନ୍ସ କାହିଁ କରୁଛି ସେ? ମା କଥା କ'ଣ କହିଲୁ? ତାର ବୋଧେ ଆଲର୍ଜି ହେଇଯାଇଛି। ସେ କାଲି ଯେଉଁ ପଚା ଅଣ୍ଡାଟା ଖାଇଦେଲା, ସେଇ ଯୋଗୁଁ ଆଲର୍ଜି ହେଇଯାଇଛି। ତା ଦେହ ମୁହଁ ଖାଲି କୁଣ୍ଡେଇ ହେଉଛି। କ'ଣ କରିବା କହିଲୁ? ନିଅ ନିଅ ନିଅ, ଏ ପାନିଆ ଭିତରୁ ଗୋଟେ ବାଛିକି କୁଣ୍ଡେଇ ହୁଅ, ଏମିତି ଭଲ ହେଇଯିବ। ସେମିତି ହାତରେ କୁଣ୍ଡେଇଲେ ରୋଗ ପଶିବ। ନିଅ ନିଅ, ସହଜରେ ତ କୋରୋନା ଟାଇମ୍ ପୁଣି। ମୁଁ ସବୁତିକ ପାନିଆରେ କୁଣ୍ଡେଇ ଯିବି। ଏ ବୋଉ ମରିଗଲି ଲୋ, ଏ ବୋଉ ସବୁତିକ ପାନିଆ ପୁରେଇ ଦେବି ଲୋ। ଏ ବୋଉ ଦେହ ହାତ କ'ଣ ହେଇଯାଉଛି ଲୋ, ବୋଉ କି କୁଣ୍ଡେଇ ହେଉଛି ଲୋ। ପଛପଟ ଟିକେ ପଶିଯାଉ। ଏ ବୋଉ ଆଗପଟ ମରିଗଲି ଲୋ ବୋଉ। ପିଇସି ମା ଲୋ, ଯାଲୋ କାହାକୁ ଫୋନ୍ କରିଲୋ, ମା ମେଡ଼ିସିନ ନେଇକି ଆସିବ। ମରିଗଲି ଲୋ।